ପରଲୋକରେ ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନ ଜୁଲାଇ 21 ତାରିଖ ଦିନ ସକାଳେ ମୃତ୍ୟୁ ହୋଇଥିବା କଥା ତାଙ୍କ ପୁଅ ଆଶୁତୋଷ ଟଣ୍ଡନ ଟ୍ୱିଟ୍ କରି ଜଣାଇଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 85 ବର୍ଷ ହୋଇଥିବା ଜଣାପଡ଼ିଛି। ତାଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ ଶୋକ ପ୍ରକାଶ କରିଛନ୍ତି। ଟଲିଉଡ୍ ଆକ୍ଟର ରାମଚରଣଙ୍କ ସ୍ତ୍ରୀ ଏବଂ ସୁପରଷ୍ଟାର କେ ଚିରଞ୍ଜୀବଙ୍କ ବହୁ ଉପାସନା କାମିନେନୀ କୋନିଡେଲା ଗତ ସୋମବାର ଦିନ ହାଇଦ୍ରାବାଦର ନେହେରୁ ଜୁଲୋଜିକାଲ ପାର୍କରୁ ଏକ ବର୍ଷର ହାତୀକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଦିନକୁ ଦିନ ବଢୁଛି ମହାମାରୀ କରୋନା। ବର୍ତ୍ତମାନ ଦେଶରେ 4,2,429 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ଗତ 24 ଘଣ୍ଟାରେ 37,148 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା WHO ପକ୍ଷରୁ ସୂଚନା ମିଳିଛି। ପଞ୍ଚଭୂତରେ ଲୀନ ହେଲେ ଅଲିଉଡ୍ର ବାଦଶାହ ବିଜୟ ମହାନ୍ତି। ଭୁବନେଶ୍ୱର ସତ୍ୟନଗରସ୍ଥିତ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ହସ୍ପିଟାଲରୁ ବିଜୟଙ୍କ ମରଶରୀର ବମିଖାଲସ୍ଥିତ ବାସଭବନରେ ପହଞ୍ଚିବା ପରେ ଅନେକ ପ୍ରଶଂସକ, ଶୁଭେଚ୍ଛୁ ଓ ପରିବାରବର୍ଗ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ମରଶରୀର ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେପଟେ ବିଜୟ ମହାନ୍ତିଙ୍କ ପରଲୋକରେ କଟକ ଜିଲ୍ଲା ବାଙ୍କୀର ଅନ୍ୟତମ କଳା ଅନୁଷ୍ଠାନ ବକ୍ରେଶ୍ୱର ପ୍ରଡକ୍ସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତକାଲି ଆମମାନଙ୍କୁ ଶୋକସାଗରରେ ବସେଇକି ଓଡ଼ିଶା ମାଟିର ଯେ ଜାଜୁଲ୍ୟମାନ ତାରକା ବିଜୟ ମହାନ୍ତି ଜଣେ ମହାନ ଅଭିନେତା, ଆମ ଭଳି ନୂଆ ପିଢ଼ିର ଗୋଟେ ଗୋଟେ ଛୋଟ ବଡ଼ କଳାକାରଙ୍କର ସେ ହେଉଥିଲେ ଗୁରୁ। ସେ ଚାଲିଗଲେନି, ଚାଲିଗଲେ କହିଲେ ଭୁଲ ହେବ। ଯେତେଦିନ ପର୍ଯ୍ୟନ୍ତ ଏ ଓଡ଼ିଶା ମାଟିରେ କଳାକ୍ଷେତ୍ର ସୁଦୃଢ଼ ଥିବ ସେତେବେଳ ପର୍ଯ୍ୟନ୍ତ ବିଜୟ ମହାନ୍ତି ଆମ ହୃଦୟରେ ଅମର ହୋଇକି ରହିଥିବେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଚାଷୀ ହନ୍ତସତ। ତଳି ପକାଇ ଚାଷ କାମ ଆରମ୍ଭ କରିବାକୁ ଥିବାବେଳେ ବର୍ଷାର ଦେଖାନାହିଁ, ତଥାପି ଲୋକମାନେ 10 ମୌଜା କେନାଲ ଉପରେ ଭରସା କରିଥିଲେ, ମାତ୍ର ତାହା ମଧ୍ୟ କାମରେ ଆସୁଛି। ମୌସୁମୀ ବର୍ଷା ବର୍ତ୍ତମାନ ଯାହା ହେଇଥିଲା ଆମେ ତଳା ପକାଇକି ତଳା ମରିଯାଉଛି, ପାଣି ନାହିଁ ବିଲର, ଆଉ କେନାଲ ପାଣି ଆସିବାର ସମ୍ଭାବନା ନାହିଁ, ବୁର ଭର୍ତ୍ତି ହେଇଛି, ଆଉ ପାଣି ତ ମୁଟେ ନାହିଁ, ଧାନ ବିଲ ସବୁ ହଳ ହେଇକି ଫାଟି ଯାଉଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକ ସମ୍ମୁଖରେ 15 ଦଫା ଦାବି ନେଇ ଧାରଣାରେ ବିଜେପି। ବିଭିନ୍ନ ଦାବି ସହ ଯୋଗ୍ୟ ହିତାଧିକାରୀଙ୍କୁ ମୌଳିକ ଯୋଜନାରେ ଅନ୍ତର୍ଭୁକ୍ତ ନେଇ ଧାରଣାକୁ ଓହ୍ଲାଇଥିଲେ ବିଜେପି ନେତା। ମୁଖ୍ୟ କାରଣ ହେଉଛି ଆମେ ଆଜ୍ଞା ବାରମ୍ବାର ବିଡିଓଙ୍କୁ, ଏମ୍ଆଇଙ୍କୁ, ରେସନ କାର୍ଡ ବାବଦରେ ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ବିଡିଓଙ୍କୁ ଅବଗତ କରାଇଛୁ। ମାତ୍ର ବିଡିଓଙ୍କର ମିଥ୍ୟା, ସବୁବେଳେ ତାଙ୍କର ମିଥ୍ୟା ପ୍ରତିଶ୍ରୁତି, ଆଜି ହେବ କାଲି ହେବ, ଆମେ ଏତେ ମାତ୍ରାରେ ଆତଙ୍କିତ ଏବେ ଭୟଭୀତ ହେଇଯାଇଛୁ ଏବଂ ତାଙ୍କୁ ଆମେ ଆଦୌ ବିଶ୍ୱାସ କରୁନୁ। ପ୍ରଶାସନର ବ୍ୟବସ୍ଥା ଉପରେ ଆମେ ଆଦୌ ଏବେ ବିଶ୍ୱାସ କରୁ, ଆମକୁ ପରିସ୍ଥିତି ଆମକୁ ବାଧ୍ୟ କଲା, ଆମେ ଆଜି ଧରଣାରେ ବସିଛୁ ଏବଂ ଆମେ ସରକାରଙ୍କୁ, ଆମେ ଜିଲ୍ଲାପାଳଙ୍କୁ, ଆମେ କେନ୍ଦ୍ରମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଯେଉଁମାନେ ଅଛନ୍ତି ଏ ବିଧି ବ୍ୟବସ୍ଥାରେ, ଆମେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଚାହୁଁଛୁ। ମହାମାରୀ କରୋନା ଜାଲରେ ଏବେ ରାୟଗଡ଼ା ଜିଲ୍ଲା। ଗୋଟିଏ ଦିନରେ 47 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଗାଁରେ ଜଣେ 74 ବର୍ଷୀୟ ବୃଦ୍ଧ କରୋନାରେ ପ୍ରାଣ ହରାଇଛନ୍ତି। ଗୋଟିଏ ଦିନରେ ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିଛନ୍ତି। ଆଜି ଆମର ରାୟଗଡ଼ା ଜିଲ୍ଲାରୁ ମୋଟ 47 ଜଣ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ପୁରୁଷ ହେଲେ 34 ଜଣ, ମହିଳା ହେଲେ 13 ଜଣ ଏବଂ ବିଶ୍ୱକଟକ ବ୍ଲକରୁ 9 ଜଣ, କୋଲନରାରୁ 15 ଜଣ, ପଦ୍ମପୁର ବ୍ଲକରୁ ଆମର ଟୋଟାଲ 22 ଜଣ ଏବଂ ଅମ୍ବାଦଳାରୁ ଜଣେ। ଆପଣ ଜାଣିଥିବେ ଯେ ଆମର ଏଇ 47କୁ ମିଶାଇ ଆମର ମୋଟ 243 ଆଜି ସଂଖ୍ୟାରେ ପହଞ୍ଚିଛନ୍ତି। ବନ୍ଦର ନଗରୀ ପାରାଦୀପରେ କରୋନାର ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ବନ୍ଦରରେ କାମ କରୁଥିବା ବିଭିନ୍ନ କମ୍ପାନୀ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି ବିଭିନ୍ନ ହୋଟେଲ ଓ ମେସ୍ରେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖି କାମ କରାଉଛନ୍ତି, ଯେଉଁମାନେ କି ସରକାରଙ୍କ COVID-19 କଟକଣାକୁ ମାନୁନଥିବା ଅଭିଯୋଗ ହେଉଛି। ସେପଟେ ଆନନ୍ଦପୁର ପୌରାଞ୍ଚଳରେ କୋଭିଡ ନିୟମକୁ ବେଖାତିର ଔଷଧ ଦୋକାନୀ ଓ ନର୍ସିଂହୋମ୍ରେ ମାନୁନାହାନ୍ତି ସାମାଜିକ ଦୂରତା। ମାଳମାଳ ଗ୍ରାହକଙ୍କୁ ଏକାସଙ୍ଗେ ଔଷଧ ଦେଉଛନ୍ତି ଦୋକାନୀ, ତେବେ ଏନେଇ ପ୍ରଶାସନ ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। 6ଟି ଦୋକାନକୁ ସିଲ୍ କରିବା ସହ ମୋଟା ଅଙ୍କର ଫାଇନ୍ ଆଦାୟ କରିଛନ୍ତି। ଅନ୍ୟପଟେ ସଟ୍ଡାଉନ୍ ସମୟରେ ଝାରସୁଗୁଡ଼ା ପୋଲିସ ବାବୁଙ୍କ ଦାଦାଗିରି। ଜଣେ ଯୁବକଙ୍କୁ ଚାପୁଡ଼ା ମାରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦୁଇ ପୋଲିସ କର୍ମଚାରୀ ବିଚ୍ ରାସ୍ତାରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଯୁବକଙ୍କୁ ନିର୍ଧୁମ ମାଡ଼ ମାରୁଛନ୍ତି। କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର କିଛି ୟୁଥ୍ କ୍ଲବ ପକ୍ଷରୁ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସରକାରଙ୍କ କରୋନା କଟକଣାକୁ ମାନି ଲୋକମାନଙ୍କୁ ହର୍ଲିକ୍ସ ଓ ମାସ୍କ ବଣ୍ଟନ କରିଛନ୍ତି।